ମ୍ୟାଡ଼ାମ ଗୋଟେ ରେକର୍ଡକୁ 20 ବର୍ଷ ଧରି ବଜାୟ ରଖିବା ନିଶ୍ଚିନ୍ତ ଗୋଟେ ସୌଭାଗ୍ୟର କଥା ଆମମାନଙ୍କ ପାଇଁ ବି କେମିତି ମେଣ୍ଟେନ୍ କଲେ ସରାଉଣ୍ଡିଙ୍ଗ ସମସ୍ତଙ୍କ ସପୋର୍ଟଟା ମିଳିଲେ ବାସ୍ ଗୋଟେ ବୁଷ୍ଟ ମିଳେ ହଁ ମୋ ଉପରେ ଡେଡିକେସନ ମୁଁ ସେତିକି ସିନ୍ସିୟର ନା ମୁଁ କରିବି ମୋର ମନେ ଅଛି ମୋର ବ୍ୟାକ୍ ଇଞ୍ଜୁରୀ ଟିକେ ଥିଲା ମୋର ବ୍ୟାକ୍ରେ ପଛରେ ଅଣ୍ଟା ଇଲାଷ୍ଟିକ୍ରେ ପ୍ୟାଚ୍ ପକାଇ ମୁଁ ଦୌଡ଼େ ହରିଲସେ ଆଂଶିକାର ବର୍ଥ ପରେ ମୁଁ ଏଗେନ୍ ଆଉ ଥରେ ବ୍ୟାକ୍ କଲି ଆଉ ଥରେ ବି ନ୍ୟାସନାଲ୍ ରେକର୍ଡ କଲି ଆଉ ଥରେ ଏସିଆନ୍ ଗେମ୍ସ ଖେଳିଲି ଏଗେନ୍ ଫାର୍ଷ୍ଟ କମ୍ପିଟିସନ୍ ବ୍ୟାକ୍ କଲି ଫାର୍ଷ୍ଟ ଗୋଲ୍ଡ ପାଇଥିଲି ଅନୁରାଧା ବିଶ୍ୱାଳ ତ ବହୁତ ଲୋକଙ୍କ ପାଇଁ ବହୁତ ଜଣଙ୍କ ପାଇଁ ପ୍ରେରଣା ଆପଣଙ୍କ ପାଇଁ ପ୍ରେରଣା କିଏ କି ମୋ ମା ଆଂଶିକା ସର୍ଟ ଫୁଟ୍ ଆପଣ ସର୍ଟ ଫୁଟ୍ ଖେଳନ୍ତି କ'ଣ ପାଇଁ ସେଇ ଖେଳଟା ମୁଁ 2 କ୍ଲାସ୍ରେ ଥିଲି ଆମ ଗୋଟେ ଥ୍ରୋଇଂ ହ୍ୟାଣ୍ଡବଲ୍ ଇଭେଣ୍ଟ ଥିଲା ଯେଉଁଥିରେ ସବୁ ଝିଅମାନଙ୍କୁ ଫୁଟବଲ୍ ଦିଆହେଉଥିଲା ଯେତେ ଡିଷ୍ଟାନ୍ସ ପକାଇଲେ ସିଏ ଫାର୍ଷ୍ଟ ହୁଏ ତ ଯେତେବେଳେ ମୋ ଟର୍ନ ଆସିଲା ମୁଁ ଫାର୍ଷ୍ଟ ଥ୍ରୋଟା ଯେତେବେଳେ କରିଲି ମୋର ଅଧିକା ଡିଷ୍ଟାନ୍ସ ଗଲା ମୋ ମାମାଙ୍କୁ ଆସି ସେ କହିଲେ କି ମୁଁ ଥ୍ରୋଇଂ ଇଭେଣ୍ଟରେ ଭଲ କରୁଛି ତ ତାପରେ ମାମା ମୋତେ ଇକ୍ୱିପମେଣ୍ଟସ୍ କିଣିକି ମୋତେ ଟ୍ରେନିଂ ଦେଲେ ତାପରେ ମୁଁ ମୋର ଜର୍ଣ୍ଣି କଣ୍ଟିନ୍ୟୁ କଲି ଦେଖନ୍ତୁ ଆଜିର ଅତିଥିରେ ଅଲମ୍ପିଆଡ୍ ଅନୁରାଧା ବିଶ୍ୱାଳ ଝିଅ ଆଥଲେଟ୍ ଆଂଶିକାଙ୍କ ସହ ସେପ୍ଟେମ୍ବର 19 ତାରିଖ ସକାଳ 8:30ରେ